ଯିବା ଗଛରୁ କାଟିଦବା ମାନେ ପୁରା ତ କାଟିବାନି ଜଷ୍ଟ ସାଇଡ୍ ଗୋଟେ ମୋଟା ଗଛରେ ତ ଏଇଠି ହିଁ କରିବା ଏଇଠି ଥୋଇଦବା ତ ସେଇଠି ଥୋଇଦବା ବସିବାକୁ ବି ଗୋଟେ ତ ସେ ଆଉ କାଟିବା ସେଇଥିରେ ହବ ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ସବୁ ଫୁଲ୍ ମଜା ମସ୍ତି ଭଳିଆ ଦେଖନ୍ତୁ ହ୍ୟାଲୋ ଗାଇଜ୍ ୱେଲକମ୍ ଟୁ ଦ ମାଇ ଆନାଦର୍ ନ୍ୟୁ ବ୍ଲଗ୍ ତ ଜୟ ଜଗନ୍ନାଥ ରାଧେ ରାଧେ କେମିତି ଅଛନ୍ତି ଆପଣମାନେ ଆଶା କରୁଛି ଭଲରେ ଥିବେ ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ନ୍ୟୁ ଭିଡ଼ିଓ ତ ଏବେ କ'ଣ କାଲି ଅଛି ଡଙ୍ଗା ବସା ତ ଆଜି ଡଙ୍ଗା ତିଆରି କରିବାକୁ ପଡ଼ିବ ତ ମୁଁ ଭାବିଲି କାହିଁକି ଡଙ୍ଗାଟା ଆଜି କିଣିବି ଗାଁ ଭଳି ଇଲାକାରେ ମାନେ କେମିତି ଡଙ୍ଗା ତିଆରି କରନ୍ତି ଆପଣଙ୍କୁ ଦେଖେଇଦେବି ତ ମୁଁ ଭାବିଲି ଡଙ୍ଗାଟା କାହିଁକି କିଣିବି ଆଜି ଗୋଟେ ଗାଁରେ ଡଙ୍ଗା ତିଆରି କରିଦେବା ଭିଡ଼ିଓ କରିଦେବା ତ ଛାଡ଼ିଦେବେ ୟୁଟ୍ୟୁବରେ ଗୋଟେ କଣ୍ଟେଣ୍ଟ ବି ମିଳିଗଲା ତ ଭାବିଲି ଡଙ୍ଗାଟା ତିଆରି କରିବା କେମିତି ଆମେ ତିଆରି କଲୁ ଡଙ୍ଗା କେମିତି କଲୁ କ'ଣ କଲୁ ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ତ ଏବେ ଚାଲିଥିଲା ଆମର କ'ଣ ଖେଳ ଚାଲିଥିଲା କ୍ରିକେଟ୍ ଖେଳ ଚାଲିଥିଲା ତ କ୍ରିକେଟ୍ ଖେଳ ଟିକେ ଅବସର ନେଇକି ଆଇଲି ଏ ଭିଡ଼ିଓଟା କରିବାର ଥିଲା ଡଙ୍ଗା ବି ତିଆରି କରିବାର ଅଛି କାଲି ପାଇଁ ତ ଟିକେ ଅବସର ନେଇକି ଆଇଲି ତ କ୍ରିକେଟ୍ ଖେଳ ଚାଲିଛି ଆଉ ଚାଲନ୍ତୁ ଏ ଭିଡ଼ିଓଟା ଷ୍ଟାର୍ଟ କରିବା ବିନା କିଛି ଦେଖିକି ଆଉ ଭିଡ଼ିଓର ପ୍ରଶଂସା ଥିଲେ ତ ଲାଇକ୍ କମେଣ୍ଟ ସେୟାର୍ ସବସ୍କ୍ରାଇବ୍ କରିବା ନିଶ୍ଚିତ କରିବେ ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ କେଉଁ କେଉଁ ମାନେ ସବୁ ଡଙ୍ଗା ତିଆରି କଲ ଡଙ୍ଗା ଭସେଇଲ ତ ମୋତେ କମେଣ୍ଟ କରିକି କହିବେ ତ ନିଶ୍ଚିତ କମେଣ୍ଟ କରିକି କହିବେ କେଉଁ କେଉଁ ମାନେ ଡଙ୍ଗା ତିଆରି କଲ ଭସେଇଲ ତ ଆମର ଏଠି କ୍ରିକେଟ୍ ଖେଳ ଚାଲିଛି ଆଉ ଗଲା ରହିଗଲା ରେ ତ ଚାଲ ଆମେ ଯିବା ଆମର ସାଙ୍ଗ ଚାଲନ୍ତୁ ଦାଟା ନେଇଯିବା ଦାଟା ନେଲେ ତ କାଟିବା ନେବା ତ ଏଇଟା ଆମର ଜଷ୍ଟ ଦାଟା ନେଇଗଲେ ଏବେ ଚାଲ ଯିବା ଗଛ ଏଠି ଦେଖନ୍ତୁ କେତେ କଦଳୀ ଅଛି ଯୁଆଡ଼େ ବୁଲିବେ ସିଆଡ଼େ କଦଳୀ ଅଛି ମାନେ ପୁରା କଦଳୀ ଅଛି ଭଣ୍ଡାର ଦେଖିବ ଏପଟେ ସେପଟେ ମୁଁ ଏପଟେ ବି ନେଇକି ଟିକେ ଦେଖିଦେବି ଦେଖନ୍ତୁ ଏପଟେ କେତେ କଦଳୀ ଅଛି ଯୁଆଡ଼େ ଦେଖିବ ଖାଲି କଦଳୀ ଅଛ କଦଳୀ ଅଛ ଯେତେ ନ ତ କେତେ କଦଳୀ ଗଛ ଦେଖିଦେଲ ନା ଦେଖ କଦଳୀ ଗଛର ଭଣ୍ଡାର ତ ଦେଖିବା ଆର ଭିତରୁ ଗୋଟେ କୋଟେ କାଟିଦେବା ତାପରେ ଯିବା ନେଇକି ତ ଫାଇନାଲି ମୁଁ ଡିସାଇଡ୍ କରୁଛି ହେଲେ କେଉଁ ଗଛଟା କାଟିବି ତ ଏଇଟା ଏଠି ଯେଉଁ ଅଛି ସେଗୁଡ଼ାକ ମୁଁ ଦେଖେଇ ଦେଉଛି ଏଇ ଗଛଟା କାଟିକି ନେଇକି ଯିବି ଏଇ ଯେଉଁ ଗଛଟା ଯେଉଁ ନେଇକି ଏଇ ଗଛଟା କାଟିକି ନେଇକି ଯିବି ଚାଲନ୍ତୁ କାଟିଦେବା ତାପରେ ନେଇକି ଯିବା ଗଛରୁ କାଟିଦେବା ମାନେ ପୁରା ତ କାଟିବାନି ଜଷ୍ଟ ସାଇଡ୍ ଗୋଟେ ମୋଟା ଗଛରେ କାଟିଦେବା ନେଇକି ଯିବା ଆଉ ଗୋଟେ ହାତରେ ମୋବାଇଲ୍ ଧରିକି ତ ଗୋଟେ ହାତରେ କାଟି ହେବନି ନା ତ ମୁଁ କାଟିସାରି ଆପଣ ଦେଖଉଛି କହୁଛି ଦେଖନ୍ତୁ ଏମିତିକା ଏମିତିକା କାଟିଦେଲି କାରଣ ବଡ଼ ଗଛଟା କାଟିବା ନା ମୋଟା ଅଛି ଆର ଟିକେ ଭଲ ଖାଲି ଉପରୁ ଉପରୁ କାଟିଦେଲି ନେଇଯିବା ତ ଏବେ ଯିବା ଘରକୁ ଘରକୁ ଯାଇକିରି କେମିତି ତିଆରି ହେଉଛି ଆପଣ ଦେଖିବା ତ ଚାଲନ୍ତୁ କାଟିଦେବା ତାପରେ ନେଇକି ତ ଫାଇନାଲି ମୁଁ ତ କାଟି ଗୁଡ଼ି ଚାଲିଲି ଦେଖିପାରୁଛି ଏଇଗୁଡ଼ା କଦଳୀ ପାଚଙ୍ଗ ଯେଉଁ ନାହିଁକି ଜାଣିଥିବ ତ ଆପଣମାନେ କଦଳୀ ପାଚଙ୍ଗ ତ ଏଇଥିରେ ହିଁ ଡଙ୍ଗା ତିଆରି ହେବ ତ ଏଇଠି ହିଁ କରିବା ଏଇଠି ଟୋଇଦେବା ତାକୁ ତିଆରି କରିବାକୁ ହେଲେ ଦରକାର ଖରିକା ଖରିକା ତ ଆଉ କେଉଁଠି ନେବା ଯେଉଁ ପହଁରେ ଯେଉଁ ଓଳିଆ ଆଣିକି ସକାଳୁ ସକାଳୁ ଯେଉଁ ଖରିକା ସେଇଠୁ ମିଶିକି ଚାଟ ଭାଙ୍ଗି ନେଇଯିବା କିଏ ଦେଖୁଛି ଏଇ ଯେଉଁ ଖରିକାଟା ଓଳା ଆଣିଦେଲି କି ଯେଉଁ ସମସ୍ତଙ୍କ ଘରେ ଏଇଥିରୁ ଦୁଇ ଚାରିଟା କରିବା ଭାଙ୍ଗି ନେଇଯିବେ କିଏ ଦେଖୁଛି କି ଆଉ ଏଇ ଯେଉଁ ଖରିକା ନୁହଁ କି ଦେଖନ୍ତୁ ଏଇ ଯେଉଁ ଖରିକା ନୁହଁ ଏଇଗୁଡ଼ା ମେନ୍ ଜିନିଷ ଦରକାର ଯେଉଁଠି ଆମେ ଡଙ୍ଗାଟା ତିଆରି କରିବା ତ ସେଇଠି ଥୋଇଦେବା ବସିବାକୁ ବି ଗୋଟେ ଅଖାଟ ଦରକାର ତ ଚାଲନ୍ତୁ ଅଖାଟା ଆଣିଦେବା ଅଖାଟା ବି ଏଇଠି ଥୋଇଦେବା ମୁଁ ଡଙ୍ଗା ତିଆରି କରୁଥିଲି ଦେଖିକି ମୋ ସାନ ଭଉଣୀ ବି ତା ସବୁ ଜିନିଷ ନେଇ ଚାଲିଲାଣି ମୋ ପାଇଁ ବି ଡଙ୍ଗା ତିଆରି କରେ କ'ଣ କରିବାକୁ ପଡ଼ିବ ଦେଖିଲେ ଯେଉଁ କଦଳୀ ପସଙ୍ଗଟା କାଟିକି ଆଣିଥିଲି ତ ସେ ଆଉ କାଟିବା ସେଇଥିରେ ହେବ ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ସବୁ ଫୁଲ୍ ମଜା ମସ୍ତି ଭଳିଆ ଦେଖନ୍ତୁ ଏମିତି କାଟିଦେବେ ଏପଟ ପଟେ ସବୁ ସାଇଡ୍ କରିଦେବେ ତ ମୁଁ ସେଇଟା ଜିନିଷପତ୍ର କରିକି ଆପଣଙ୍କୁ ଟିକେ ଭଲସେ ଟିକେ ଦେଖେଇଦେବି ଦେଖନ୍ତୁ ଆଉ ଗୋଟେ ବି ଏମିତି କାଟିଦେବ ପୁରା ସାଇଜ ସିଧା କରିଦେଇକି ଏମିତି କଟାକଟି କରି ଧୋଇନ ତ ଆପଣ ଦେଖନ୍ତୁ ଦେଖନ୍ତୁ ପୁରା ମଜା ମସ୍ତି କରି ବୁଲା ଦେଖିଲେ ତ ଏଇ ସାଇଜ୍ରେ କାଟିଦେଲି ତାକୁ ସବୁ ସାଇଜ୍ ସୁଜା କରିକି ଏଇଥିରେ ହିଁ ହେବ ଡଙ୍ଗାଟା ଆଉ ଦୁଇଟା ବି କଟା ହେବ ଉପରୁ ଛୋଟିଆ ଛୋଟିଆ ମାନେ ଡଙ୍ଗା ଭଳିଆ ଯେଉଁଠୁ ଉପରୁ ଯେଉଁ ଗୋଟେ ଥାଇନି ବାହାରିକି ତ ସେମିତିଆ କରିବା ପାଇଁ ଆଉ ଦୁଇଟା କରାହବ ତ ଦେଖନ୍ତୁ କରୁଛି ମୁଁ ଭଲସେ ପୁରା ମଜାମସ୍ତି କରି ଦେଖନ୍ତୁ ଆପଣମାନେ ଏମିତି ଏମିତି ଦୁଇଟା କାଟିଦେଲି ଏଇ ଦୁଇଟା ଦେଖନ୍ତୁ ଏଇ ଦୁଇଟା ଏମିତି ଏଇ ସାଇଡ଼୍ରେ ଦୁଇଟା ଥୁଆ ହେବ ତ ଏଗଲେ ସାଇଜ୍ କରି ରଖିଦେଲି ତ ଏମିତି ହେବ ମୁଁ ଦେଖୁଛି ଆପଣ କଟ୍ କରିକି ଦେଖନ୍ତୁ ଏମିତିକା ଏମିତି ଡଙ୍ଗାଟା ଯେଉଁ ହୁଏନି ଏମିତିଆ ହୁଏ ଡଙ୍ଗାଟା ତ ଏଇ ଦୁଇଟା ତିଆରି ହେଲା ଏମିତି ପାଇଁ ଦେଖିଲ ତ ସାଇଜ୍ କରି କାଟିଦେଲି ଏମିତିଆ ସବୁ ଗୋଟେ ଗୋଟେ ତା ପାଇଁ ସବୁ ଏକ୍ସଟ୍ରା ତ କାଟିଦେଇଛି ତ ଦେଖନ୍ତୁ ଆଗକୁ ଫୁଲ୍ ମଜା କରୁ ଆଉ ଯେଉଁ ସାଇଜ୍ ସୁଜା କରିଥିଲି ଦେଖିପାରୁଛି ଏମିତିକା ଯେଉଁ ଡଙ୍ଗାଟା ଆଉ ଯେଉଁ ଦୁଇଟା କାଟିଥିଲି ତା ସାଇଡ଼୍ରେ ଦେବା ପାଇଁ ଦେଖୁଛି ଏମିତିକା ତାପରେ ପ୍ରୋସେସ୍ଟା ଷ୍ଟାର୍ଟ ହେଲା ଦେଖନ୍ତୁ ଏବେ ଏଥିରେ ସବୁଠାରୁ ମୁଖ୍ୟ ଜିନିଷ ଯେଉଁ କି ଖରିକା ଏବେ ଆର ହିଁ ଜରୁରତ ଅଛି ମାନେ ଦରକାର ଅଛି ଦେଖନ୍ତୁ ଯେଉଁ ଡଙ୍ଗା ଥୁଆ ହେଇଛି ତା ଦୁଇପଟ ସାଇଡ଼୍ ଏମିତିକା ତ କରିକି ଆପଣଙ୍କୁ ଦେଖେଇ ଦେଉଛି ଭଲସେ ଆଗକୁ ପୁରା ଦେଖନ୍ତୁ ଫୁଲ୍ ମଜାରେ ଦେଖନ୍ତୁ ଏମିତିକା କରିକା ଦୁଇଟା ଭାଙ୍ଗିଦେବେ ଏପଟେ ଗୋଟେ ଫୁଟେଇବେ ଆଉ ଏପଟେ ବି ଗୋଟେ ଫୁଟେଇ ସାରିଲେ ଏପଟେ ବାହାର କରିସାରିଲେ ଏପଟେ ବି ଫୁଟେଇବେ ମାନେ ଆପଣଙ୍କୁ ଟିକେ ଭଲସେ ଜାଣିବା ପାଇଁ କରିଦେବେ ତ ଏମିତି କରିବେନି ଦେଖନ୍ତୁ ଏମିତି କରିକି ଏମିତି ସିଧାରେ କରିବେନି ତେଲ ଛିଙ୍ଗି ମାରିବେ
দেখুন এটা কর কেঙ্গ্রি এনে মার দেবে মু দেখোছি আপনাকে বলছে পুরা এবারে পুরা ভালসে ফুটে দেবে মানে তেছে করে রাখবে দেখুন এদে তেছে করে মার দেলে তারপরে এপটে হেই সাইলা বাদ যে খরিকাটা বলতো তা পুরা ভাঙি দেবে দেখুন আগু পুরা মজা করুন আপন মানু সেটা বুঝিয়া পাইন দাও ভালসে দেখাই দেলে এবে এমদি তেছে করে থইবে দুইটা খরিকানি ফুটে দেবে দেখুন আপন দেখুন খরিকান কেন ধাড়ি কি ডঙ্গা থুয়াই সব দেখিলে তো এবে এত নেই সব থই দেবা তারপরে কোন হচ্ছে দেখুন তো ডঙ্গা তো ধরি চলে আসলি থই আগে দেই দেই বাটে মু নেই যাওছি তো বউ চলে থই দেবা আমো ডঙ্গা তো এইট হয়ে যে তো সেটি ডঙ্গা তৈরি করতেলি আপন তো দেখিলে সব ডঙ্গা তৈরি করলি কোন কি সব ডঙ্গা তৈরি না দেশি স্টাইলে ডঙ্গা তৈরি আর ভিডিওটা পছন্দ আসলে তো লাইক কমেন্ট শেয়ার সাবস্ক্রাইব করতে নিশ্চিত করবে লেট রাউন্ড বাই বাই টেক কেয়ার।